ନୂଆପଡ଼ା ବାଘ ପରେ ମାଲକାନଗିରିରେ କୁମ୍ଭୀର ଭୟ। ମୁନୁସା ଗାଁରେ ପଶିଲା ବିଶାଳ ବଉଳା କୁମ୍ଭୀର, ଲୋକେ ଭୟଭୀତ। କାବୁ କଲେ ଗାଁ ଲୋକେ, ଚିତ୍ରକୋଣ୍ଡା ଜଳ ଭଣ୍ଡାରରେ ଛାଡ଼ିଲା ବନ ବିଭାଗ। ସଙ୍କଟରେ ଚାଷୀ କୂଳ, ବରଗଡ଼ରେ ଫସଲ ଜାଳିବା ପରେ ବିଷ ପିଇ ଜୀବନ ହାରିଲେ ବୃନ୍ଦା ସାହୁ। ଝାରସୁଗୁଡ଼ା ଓ ସମ୍ବଲପୁରରେ ବି କ୍ଷେତରେ ନିଆଁ ଲଗାଇଲେ ଚାଷୀ, ସୁବର୍ଣ୍ଣପୁରରେ ଆତ୍ମହତ୍ୟା ଉଦ୍ୟମ। ଖୁବ୍ ଶୀଘ୍ର ଘୋଷଣା ହେବ ମାଟ୍ରିକ୍ ପରୀକ୍ଷା ତାରିଖ। ଆଜିଠୁ ଆରମ୍ଭ ହେଲା ଅନ୍ଲାଇନ୍ରେ ଫର୍ମ ପୂରଣ। ପିଲା ଅନ୍ୟ ସ୍କୁଲରେ ପରୀକ୍ଷା ଦେବା ନେଇ ସୂଚନା ଥିବା କହିଲା ବୋର୍ଡ। ଢେଙ୍କାନାଳ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ସମ୍ପ୍ରସାରଣରେ ଅନିୟମିତତା, କିଛିଦିନ ପରେ ଭଙ୍ଗା ହେବ, ହେଲେ ଖର୍ଚ୍ଚ ହୋଇଛି 48। ସରକାରୀ ଅର୍ଥ ଅପଚୟ ପାଇଁ ଦାୟୀ କିଏ, ତଦନ୍ତ କରିବାକୁ ଦାବି। କଇଁଛ ପାଇଁ କଟକଣା, ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ 6 ମାସ ଯାଏ ପୁରୀ ଉପକୂଳରେ ମାଛ ଧରା ମନା। ଜଙ୍ଗଲ ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ମେରାଇନ୍ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା। ଏବଂ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ, ପ୍ରଥମ ଦିନରେ ଆସିଲେ ଶତାଧିକ ପର୍ଯ୍ୟଟକ। ଯଶୀପୁର ଓ ଲୁଲୁଙ୍ଗ ଗେଟ୍ରେ ସ୍ୱାଗତ କଲେ ଅଭୟାରଣ୍ୟ କର୍ତ୍ତୃପକ୍ଷ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ନୂଆପଡ଼ାରେ ବାଘ ଭୟ ନ ଜାଣୁ, ମାଲକାନଗିରିରେ ଦେଖିବାକୁ ମିଳିଛି କୁମ୍ଭୀର ଭୟ। ସତେଗୁଡ଼ା ଜଳ ଭଣ୍ଡାରର ପାଦଦେଶରେ ଥିବା ମୁନୁସା ଗାଁରେ ଏକ ବଉଳା କୁମ୍ଭୀର ଜଣକ ଘର ଭିତରେ ପଶି ପିଲାଙ୍କୁ ଭୟଭୀତ କରିଛି। ଏବେ ଜଳଭଣ୍ଡାର ନିକଟସ୍ଥ ପ୍ରାୟ 15ଟି ଗାଁରେ ଭୟର ବାତାବରଣ। ବନ ବିଭାଗ କୁମ୍ଭୀରଟିକୁ ଉଦ୍ଧାର କରି ଚିତ୍ରକୋଣ୍ଡା ଜଳ ଭଣ୍ଡାରରେ ଛାଡ଼ିଛି। ବାଘ ନୁହେଁ କି ହାତୀ ନୁହେଁ, ଘରେ ପଶିଲା କୁମ୍ଭୀର। ରାଜ୍ୟର ବିଭିନ୍ନ ସ୍ଥାନରେ ହାତୀ ଆତଙ୍କ, ନୂଆପଡ଼ାରେ ବାଘ ଆତଙ୍କ ପରେ ଏବେ ମାଲକାନଗିରିରେ ଦେଖିବାକୁ ମିଳିଛି କୁମ୍ଭୀର ଆତଙ୍କ। ଜିଲ୍ଲାର ସିନ୍ଧ୍ରିମାଳ ପଞ୍ଚାୟତ ଅନ୍ତର୍ଗତ ମୁନୁସା ଗାଁର ଅର୍ଜୁନ ମାଡକାମୀଙ୍କ ଘରକୁ ପଶି ଆସିଛି ଏକ ବିଶାଳକାୟ ବଉଳା କୁମ୍ଭୀର। ଅର୍ଜୁନଙ୍କ ଦୁଇ ଛୁଆ ଚିତ୍କାର କରିବା ପରେ ଦୌଡ଼ି ଆସିଥିଲେ ଗ୍ରାମବାସୀ, ଛୁଆଙ୍କୁ ଉଦ୍ଧାର କରିବା ସହ କୁମ୍ଭୀରକୁ କାବୁ କରିଥିଲେ। ସମାନ 3ଟା ରାତି କୁମ୍ଭୀର ଫେରା ଦେଇଥିଲା, ସେଟା ଆମେ କୁମ୍ଭୀର ବୋଲି କରିନେ କହିଲୁ ଯେ ସେଠି ସେ ବାଟି ଆସି କରି ଡୁଲଲା ପିଲାମାନଙ୍କୁ, ସେ ଦୁଇଟା ଜୀବ ଆସ ଭିତରେ ଶୋଇଲା ଆସ ଉପର ଟିନା ଗୋଟେ ପେଟି କରିନେ, ସେ ପିଲାମାନଙ୍କୁ ଉପରେ ଟାଣିଲୁ, ଟାଣି କରିନେ ତାଙ୍କ ଗାଈ ବାହାର କରିଲୁ, ବାହାର କରିନେ ପଛେ ଗାଁ ବାଲାକେ କହିଲୁ। ମାଲକାନଗିରି ଜିଲ୍ଲାରେ ସାଧାରଣତଃ କୁମ୍ଭୀର ଦେଖାଯିବା ବିରଳ ଘଟଣା, ତେବେ ନିକଟରେ ଥିବା ସତୀଗୁଡ଼ା ଜଳଭଣ୍ଡାରରୁ କୁମ୍ଭୀରଟି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସିଥିବା ପରିବେଶବିତ୍ କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ମାଲକାନଗିରି ବନ ବିଭାଗ କର୍ମଚାରୀମାନେ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରିବା ସହ ଚିତ୍ରକୁଣ୍ଡା ଜଳଭଣ୍ଡାରରେ ଛାଡ଼ିଛନ୍ତି। ଏପରିକି ପରିବାରର କିଛି କ୍ଷୟକ୍ଷତି ହୋଇଥିଲେ ତାହା ବି ଦିଆଯିବ ବୋଲି ରେଞ୍ଜର କହିଛନ୍ତି। ଆମେ ତାକୁ ରେସ୍କ୍ୟୁ କରିକି ଆମେ ତାକୁ ନେଇକି ତାକୁ ଟ୍ରିଟମେଣ୍ଟ କରିକି ତାକୁ ଆମେ ଛାଡ଼ିବା ବ୍ୟବସ୍ଥା କରିବୁ। ଯାହା ଘର କେତେ ହେଇଛି ତା ଆମ ପରେ ଡିପାର୍ଟମେଣ୍ଟ ତରଫରୁ ଯାହା ଆମର ସହାୟତା ହେଉଛି ସେଇ ହିସାବରେ ଆମେ ତାର କେତେ ପ୍ରମାଣ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ। ସତୀଗୁଡ଼ା ଜଳଭଣ୍ଡାରରେ କୁମ୍ଭୀର ଥିବାଟା ଆଗରୁ ଯେଉଁମାନେ ମତ୍ସ୍ୟଜୀବୀ ସେମାନେ କହୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଆଜି ଜଣାପଡ଼ିଲା ପରେ ସେ ସ୍ଥାନୀୟ ଲୋକମାନଙ୍କ ଭିତରେ ଏଇଟା ଭୟଭୀତ ହୋଇଛନ୍ତି। ବନ ବିଭାଗ ଯାହା କହୁଛି ଯେ ବର୍ତ୍ତମାନ କୁମ୍ଭୀରଟି ଅଣ୍ଡା ଦେବା ସମୟ ହୋଇଥିଲା, ଯେଉଁଟାକି ସେ ଜଳରୁ ବାହାରିକି ରାତିରେ ଗାଁ ଭିତରେ ପଶି ଯାଇଥିଲା, କିନ୍ତୁ ଆଉ 3ଟି କୁମ୍ଭୀର ଥିବାର ସମ୍ଭାବନା କରାଯାଉଛି, ବନ ବିଭାଗ ସେଥିପ୍ରତି ଦୃଷ୍ଟି ଦେବା ଉଚିତ। କୁମ୍ଭୀରକୁ ନେଇ ସତୀଗୁଡ଼ା ଜଳଭଣ୍ଡାର ନିକଟରେ ବସବାସ କରୁଥିବା ପ୍ରାୟ 15 ଖଣ୍ଡ ଗାଁ ଲୋକ ଏବେ ଭୟରେ। ଏପରିକି ଜଳଭଣ୍ଡାର ଉପରେ ନିର୍ଭର କରୁଥିବା ପ୍ରାୟ 200ରୁ ଅଧିକ ମତ୍ସ୍ୟଜୀବୀ ବି ଆହୁରି ଅନେକ କୁମ୍ଭୀର ରହିଥିବା କହିଛନ୍ତି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ଇଟିଭି ନ୍ୟୁଜ୍। ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ପାଇଁ ଆଜିଠାରୁ 6 ମାସ ପର୍ଯ୍ୟନ୍ତ ପୁରୀ ଉପକୂଳରେ ଟ୍ରଲର ଓ ମାଛମରା ଡଙ୍ଗା ଉପରେ ଲାଗୁ ହୋଇଛି କଟକଣା। ପ୍ରତିବର୍ଷ ନଭେମ୍ବରରେ ସମୁଦ୍ରରେ ହୋଇଥାଏ ଅଲିଭ୍ ରିଡ୍ଲେ କଇଁଛଙ୍କ ମିଳନ ପ୍ରକ୍ରିୟା। ସେହିପରି ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଏହି କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏଥିଲାଗି ହଜାର ହଜାର ସଂଖ୍ୟାରେ କଇଁଛ ଏବେ ବେଳାଭୂମି ମୁହାଁ ହୋଇଥାନ୍ତି। ସେମାନଙ୍କର ସୁରକ୍ଷା ପାଇଁ ପୁରୀ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ସମୁଦ୍ରରେ ଟ୍ରଲର ଚଳାଚଳ ଉପରେ କଟକଣା ଲଗାଯାଇଛି। ଏପରିକି ବନ ବିଭାଗ, ସାମୁଦ୍ରିକ ମତ୍ସ୍ୟ ବିଭାଗ ଏବଂ ମେରାଇନ୍ ପୋଲିସ ସହାୟତାରେ ପାଟ୍ରୋଲିଂ କରାଯିବାର ବ୍ୟବସ୍ଥା ହୋଇଛି।
ଏହି ସମୟରେ ମତ୍ସ୍ୟଜୀବୀଙ୍କ ପାଇଁ ସେଭିଂ କମ୍ ରିଲିଫ୍ ଯୋଜନାରେ 3000 ଟଙ୍କା ଦିଆଯାଉଥିବା ବେଳେ ତାହାକୁ ବୃଦ୍ଧି କରିବା ପାଇଁ ମତ୍ସ୍ୟଜୀବୀମାନେ ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। କଟକଣା ବନାମ ପେଟପାଟଣା ଉପକୂଳରେ ଅଲିଭ୍ ରିଡ୍ଲେଙ୍କ ପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ଲାଗିଛି କଟକଣା, ଯାହାଦ୍ୱାରା ସୁରକ୍ଷିତ ରହିପାରିବେ ଏହି ବିରଳ ପ୍ରଜାତିର କଇଁଛ। ସେପଟେ ମତ୍ସ୍ୟଜୀବୀଙ୍କ ପାଇଁ ବଢ଼ିଛି ସମସ୍ୟା। ନଭେମ୍ବର ଏକରୁ ମେ 31 ଓଡ଼ିଶା ଉପକୂଳରେ ଅଣ୍ଡା ଦେବେ ବିରଳ ଅଲିଭ୍ ରିଡ୍ଲେ। ସେଥିପାଇଁ ପ୍ରତିବର୍ଷ ପରି ଏଥର ମଧ୍ୟ ଉପକୂଳରେ ମାଛ ଧରିବା ଉପରେ କଟକଣା ଲଗାଇଛି ପ୍ରଶାସନ, ଫଳରେ କ୍ଷତି ସହୁଛନ୍ତି ଟ୍ରଲର ମାଲିକ, ମତ୍ସ୍ୟଜୀବୀ ଓ ଶ୍ରମିକ। କିନ୍ତୁ କଟକଣାକୁ ମାନିବାରୁ ଚିନ୍ତାରେ ମତ୍ସ୍ୟଜୀବୀ, କାରଣ ସେମାନଙ୍କ ଦାବି ମତ୍ସ୍ୟଜୀବୀଙ୍କୁ ଦିଆଯାଉ ସରକାରୀ ସୁବିଧା। କୂଳରେ ସେ କହିଛ ଆସୁଛି ଅଣ୍ଡା ଦେଲା ବେଳେ କୁକୁର, ଶିଆଳ, ତାକୁ ଅନ୍ୟ ବି ପ୍ରାଣୀ ତାକୁ ଆଘାତ କରି ମାରି ଦେଉଛନ୍ତି, ତେଣୁ ଆମ ଉପରେ ଅଠା କେବଳ ବୋଲା ଚାଲିଛି ଏକଥା କିଛି ନା, କିନ୍ତୁ ସେମାନେ ଡ୍ୟୁଟି ଠିକ୍ ଭାବେ କରନ୍ତୁ। ଜଙ୍ଗଲ ଯେଉଁମାନେ ରହୁଛନ୍ତି ଡ୍ୟୁଟି, ସେମାନେ ଡ୍ୟୁଟି ଠିକ୍ କରୁନାହାନ୍ତି, ନହେଲେ କାହିଁକି ଏବେ ତ ମରିବ। କେଉଁଠି ଭୁଲ ଭଟକାରେ ନିହାତି ଅସୁବିଧା ସୁବିଧାରେ ଦୁଇଟା ଗୋଟେ ଜାଲା, କିନ୍ତୁ ପ୍ରକୃତ ତାକୁ ସେ ମରେନି। କିଏ ଏମିତି ମରୁଛି, କେତେ ଜାହାଜ ଫାହାଜ ଭଲ ମନ୍ଦ ଦୁନିଆ ରହୁଛି ତା ଦେହରେ ମରୁଛି ନା, ଖାଲି ଆମ ଜାଲରେ ମରିଯାଉଛି, କିନ୍ତୁ ସେଥିପାଇଁ ଏ ଜାଲରେ ମରୁଛି ଭାଇ ଗୋଟେ ସଂଯୋଜନ କରିକି ଆମେ ଫିସିଂ ହାର୍ବର ରହୁଛୁ, ଆମକୁ ସବୁବେଳେ ପାଇଁ ଆମ ଉପରେ ଜାରି ହେଉଛନ୍ତି। ଗହୀର ମଥା, ଋଷିକୁଲ୍ୟା, ଦେବୀ ଓ ବରୁଣେଇ ମୁହାଣରେ ମାଛ ଧରା ଉପରେ ଲାଗିଛି କଟକଣା। ଉପକୂଳରୁ 20 କିଲୋମିଟର ମଧ୍ୟରେ ମରାଯାଇପାରିବନି ମାଛ, ସେଭଳି ସମୁଦ୍ରରେ ଏନେଇ କୌଣସି ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରଣ ହୋଇନି। ସେଥିପାଇଁ ବେଳେବେଳେ ପାଟ୍ରୋଲିଂ କରୁଥିବା ଅଧିକାରୀଙ୍କ ହାତରେ ପଡ଼ୁଛନ୍ତି ମତ୍ସ୍ୟଜୀବୀ, ଏପରିକି ଜବତ ଟ୍ରଲରକୁ ମଧ୍ୟ ଠିକ୍ ଭାବରେ ପୋଲିସ ରଖୁନଥିବା ଅଭିଯୋଗ ହୋଇଛି। ଷ୍ଟାଫ୍ ଡ୍ରାଇଭରମାନଙ୍କୁ ବହୁତ ନିର୍ଯାତନା ଦିଆଯାଉଛି, ଆମ ଟ୍ରଲରର କୌଣସି ପ୍ରୋଟେକ୍ସନ ସେଥିପାଇଁ ନାହିଁ, ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଯଦି ସେମାନେ କୌଣସି ପ୍ରୁଫ୍ ପାଉଛନ୍ତି ଯଦି ଆମ ଟ୍ରଲର ଦ୍ୱାରା କଇଁଚ କିଛି କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ଟ୍ରଲରଙ୍କୁ ଧରିକି ନେଉଛନ୍ତି, ସେମାନେ ଆଗ ପ୍ରଥମେ ଆମ ଷ୍ଟାଫ୍ ଡ୍ରାଇଭର ଟ୍ରଲର ଏମାନଙ୍କୁ ପ୍ରୋଟେକ୍ସନ ଦିଅନ୍ତୁ। ଗୋଟିଏ ପଟେ କଟକଣା, ଆଉ ଗୋଟିଏ ପଟେ ପେଟ ପାଟଣା, ଏହାର ଭିତରେ ସମନ୍ୱୟ ରଖିବାକୁ ଦାବି କରିଛନ୍ତି ପ୍ରଭାବିତ ମତ୍ସ୍ୟଜୀବୀ। ଜଗତସିଂହପୁରରୁ ପିନାକୀ ମହାନ୍ତି, ଇଟିଭି ନ୍ୟୁଜ୍। ରାୟଗଡ଼ାରେ ମାତିଲେ ଲାଲବାହିନୀ, ମୁନିଗୁଡ଼ା ଥାନା ବଡ଼ ଡେଙ୍ଗୁଣୀ ଗାଁର 4 ଜଣଙ୍କୁ ଅପହରଣ କରି ନେଇଛନ୍ତି ମାଓବାଦୀ। ଗତ ସୋମବାରରୁ ନକ୍ସଲମାନେ ଗାଁ ଲୋକଙ୍କୁ ଅପହରଣ କରିଥିବା ସୂଚନା ମିଳିଛି। ପୁଲିସ ଇନ୍ଫର୍ମର ସନ୍ଦେହରେ 4 ଜଣଙ୍କୁ ମାଓବାଦୀ ଅପହରଣ କରିଥିବା ଅନୁମାନ କରାଯାଉଛି। ଏବେ ସଙ୍କଟରେ ଚାଷୀ, ମରୁଡ଼ି ପରେ ଚକଡ଼ା ପୋକର ଦାଉ, ଉଜୁଡ଼ି ଯାଉଛି ଗୋଟିଏ ପରେ ଗୋଟିଏ ଚାଷୀ ସଂସାର। ସବୁଠୁ ସାଂଘାତିକ କଥା ହେଲା ନିଜ ହାତରେ ନିଜ ଫସଲକୁ ଜାଳିଦେବା ପରେ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି ବରଗଡ଼ର ଜଣେ ଚାଷୀ। ସମ୍ବଲପୁର ଝାରସୁଗୁଡ଼ାରେ ବି ଚାଷୀ ପୋଡ଼ି ଦେଇଛନ୍ତି ନିଜ କ୍ଷେତର ଧାନ। ଚାଷୀଙ୍କ ଏହି ଚରମ ପଦକ୍ଷେପ ରାଜ୍ୟ ସରକାରଙ୍କୁ ଏବେ ଚିନ୍ତାରେ ପକାଇଛି। ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ବିକଳ ସ୍ଥିତି, ନିଜ ହାତରେ ନିଜ ଫସଲ ଜାଳିବା ପରେ ବିଷ ପିଇ କରିଛନ୍ତି ଆତ୍ମହତ୍ୟା। ମଙ୍ଗଳବାର ନିଜ କ୍ଷେତରେ ନିଆଁ ଲଗାଇ ଦେଇଥିଲେ ବରଗଡ଼ କଳାପାଣି ଗାଁର ବୃନ୍ଦାବନ ସାହୁ, ବୁଧବାର କୀଟନାଶକ ପିଇ ହାରିଛନ୍ତି ଜୀବନ। ଏ ଅଭାବନୀୟ ଘଟଣାକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଛି ଆଲୋଡ଼ନ। ପରିବାର ଲୋକେ କହିଛନ୍ତି ଚକଡ଼ା ପୋକ ଦାଉରେ ଉଜୁଡ଼ି ଯାଇଥିଲା ସବୁ ଫସଲ, ଚାଷ ପାଇଁ ଋଣ ଆଣିଥିବାରୁ ଶୁଝିବା ନେଇ ମାନସିକ ଚାପରେ ଥିଲେ ବୃନ୍ଦାବନ। ପୁରାପୁରି ଜିଲ୍ଲା ପ୍ରଶାସନ ଦାୟୀ ହେଇଥିଲେ, ହେଲା 15 ଏକର ଚାଷ ନ, 3 ଏକର ପୁରା 4 ଏକର ପୁରା ଲସ୍ ହେଇଯାଏ, ସବୁ ପଇସା ତ ମରାପାତ ନିଜର ଜମି ନାନ, ସବୁ ତ କର ଚାଷ ହେସି ତ ଖରାପ ହେଇଗଲା, ତ କାଣ କରିବେ? ଆଉ କାଲିକା ବି ଯାଇଥିଲେ ଦେଖିଲେ କାଣ ଦେଖିଲେ ଭଗବାନ ଜାଣେ। ସରକାରଙ୍କ ଯାହା ନିୟମ ଅଛି, ନିୟମ ଅନୁସାରେ ଯାହା ତଦନ୍ତ ପରେ ଯାହା ଦେବା କଥା ଆମେ ନିଶ୍ଚୟ ଦେବୁ। ଚକଡ଼ା ପୋକ ଦେଖିବା ପାଇଁ ଏଗୁଡ଼ାକ ଟିମ୍ ବି ଆସୁଛନ୍ତି, ଆଉ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ନିଶ୍ଚୟ ଦିଆଯିବ। ବରଗଡ଼ ଅଘଟଣର ପୁନରାବୃତ୍ତି ଘଟିଛି ଝାରସୁଗୁଡ଼ା ଓ ସମ୍ବଲପୁରରେ। ଝାରସୁଗୁଡ଼ା ଲଖନପୁର ଏବଂ ସମ୍ବଲପୁର ଧାନକୌଡ଼ା ବ୍ଲକ କୁଡ଼ାପାଲିରେ 2 ଜଣ ଚାଷୀ ନିଜ ନିଜ କ୍ଷେତର ଫସଲକୁ ପୋଡ଼ି ଦେଇଛନ୍ତି। ସେପଟେ ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଗାଁରେ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହୋଇପଡ଼ିଛନ୍ତି ଜଣେ ଚାଷୀ ଖଗେଶ୍ୱର ବାଘ। ସ୍ଥାନୀୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ରାଜ୍ୟ ସରକାରଙ୍କୁ ପକାଇଛି ଚିନ୍ତାରେ। ଜରୁରୀ ବୈଠକ ଡାକି ବିଭାଗୀୟ ସଚିବ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ। ବରଗଡ଼ କଳାପାଣି ଘଟଣାର ତଦନ୍ତ କରି 48 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁଠି ଚାଷୀମାନେ ପ୍ରକୃତରେ
क्षतिग्रस्त होती मो विजोग जो अभोग आसी जो आत्महत्या कथा हूँ ताको 48 घंटा भितर तदंत कर रिपोर्ट आने से जहाँ रिलीफ कोड अनुसार जो सहायता द्वारा तुरंत सहायता दि जा सरकार को बहुत सीरीयसली नहीं आम तार जमी क्रप लस ड्राउट सिचुएशन कराए क्रप कटिंग एक्सपेरिमेंट जहाँ इन्सुरांस और जहाँ सरकार एक्सपेरिया अच्छे आम जिले में चाषी मान नियम अनुसार जगह देवर समस्त व्यवस्था कर स्टेम्बोर लगिक पूरा क्षय क्षति हो जाए चाष जमी जो से जाड़ियापी चाष जमी बाहर कि अनुरोध कर जिनस न करूँ एवं मुझे रिपोर्टा से बाबद लखनपुर ब्लक के क्षय क्षति सब रिपोर्ट दे सारी जो कि नेक्स्ट गवर्नमेंट तार स्टेप नब मरुड़ी पर चकड़ा पोकर चड़क सुनार फसल उजुड़ी जावा जीवन हारू चाषी क्षतिपूरण और सहायता प्रदान में विलंब जो सरकार तुटुची चाषी कूल आस्था ब्यूरो रिपोर्ट ईटीवी न्यूज एपटे चकड़ा पोक लगी चाषी सर्वस्वत हेले बाध्य चाषी निज फसल निआ लगा आत्महत्या करने को भी पछाऊ ना सरकार चाषी दाबी को विचार को नेउ नपरी समस्या उपजी ए अभियोग आनी पश्चिम ओडिशा कृषक संगठन समन्वय समिति जोगाण मंत्री अध्यक्षतार खरीफ धान संग्रह बैठक करे चाषी प्रतिनिधि डकगला ना क्षोभ प्रकाश कर चाषी सहित आलोचना कर प्रशासन नीति निर्धारण करने को संगठन दावी कर संबलपुर जिलापाल दावी जना जाए छी से जे मुख्य से नायक मैंने कहीं धरी पार्लु आम तो यहाँ गोटे ग्रहणीय नुहे तो आम गोटे बड़ कथा एथर गोटे बहुत स्ट्रिक्ट इंस्ट्रक्शन अच्छे जे जेन इंटेरियर पॉकेट रे मिलर मैंने जब आग्रह प्रकाश नहीं कर सू जो धान नहीं उठला तो यथर मिलर मान प्रोसीडिंग खूब शीघ्र घोषणा हेबो चलित शिक्षा वर्षर मैट्रिक परीक्षा तारीख आसंता काली सुधा तारीख सह परीक्षार संपूर्ण प्रोग्राम मध्य घोषणा करिबो माध्यमिक शिक्षा परिषद बा बोर्ड बोर्ड सभापति जहानारा बेगम एही सूचना देइछंती सेपटे परीक्षा पई आजिठारु ऑनलाइन फॉर्म पूरण आरंभ होईछि चलित शिक्षा वर्षर प्राय 6 लाख परीक्षार्थी परीक्षा देबे बोली अनुमान करा जाइछि तेबे छात्र छात्री माने निज स्कूल परिवर्तन अन्य स्कूल रे परीक्षा देबा बाबदरे बोर्ड पाखरे कोनोसी सूचना नथिबा कुहा जाइछि प्रिपेरेशन आमर जमती डेडलाइन हवा कथा आम बोधे दिने दि दिन भितर आम डेडलाइन भी अनाउंस करदेबू आपण मैं कहबू आम अनाउंस करूँ आज एग्जामिनेशन कमिटर मीटिंग रही बोधे आम अनाउंस करदेबू जो डेडलाइनटा कौन रिथ प्रोग्राम पूरा प्रोग्राम सहित अनाउंस करर तो चली बर्तन फर्म फिलअप आज आरंभ है प्रोसेस सरला आम एक्जाक्ट फिगर आपको देपरबू तथा 6 लाख रु ऊर्धत निश्चित भाव में रही सरकार का माल दरिया में डाल एही न्याय रे भंगा हेबाकु थिबा सरकारी ऑफिस पाई खर्च होईछि लक्ष लक्ष टंका ढेंकानाल रे एभली अनियमितता नजर को आसीछि महिषापाट स्थित ग्राम्य निर्माण विभाग निर्वाही जंत्री को कार्यालय संप्रसारण रे हेरफेर 55 नंबर जातीय राजपथ संप्रसारण बेले एही ऑफिस अधिग्रहण हेबो तेणु एथिरे कोनोसी निर्माण काम न करबा पई 2013 रे विज्ञप्ति प्रकाश पाइथिला हेले यहार संप्रसारण पई 2016-17 आर्थिक वर्ष रे 48,40,000 टंका खर्च होईछि कहा निर्देश रे कहा स्वार्थ रे एते टंका खर्च करा गला तार तदंत दाबी होईछि तेबे संपर्क रे निर्वाही जंत्री को पचारिथिले मध्य से कोनोसी उत्तर दे नाहंती पर्यटकों पर खोलिला सिमिलीपाल अभयारण्य प्राकृतिक सौंदर्य भरपूर एक अभयारण्य को आसुछंती देशी विदेशी पर्यटक एथर भल पाग थिबारु पर्यटकों संख्या बढ़िपे आशा रखिछंती सिमिलीपाल कर्तृपक्ष तेबे प्रथम दिन में बुलिबाकु आसिथिबा पर्यटकों उभय जसीपुर और लुलुंग गेट रे स्वागत करिथिले अभयारण्य कर्तृपक्ष नयगढ़ भापुर ब्लॉक हनुमान मंदिर निकटस्थ काजू जंगल उद्धार होइछे जने वृद्धंक मृतदेह वृद्धंक ना झरिया बराड़ घर नटबरपुर पूर्व शत्रुता कारणरु तांको हत्या करी गछरे झुलाई देइतिबा अभियोग करिछंती परिवार लोके फतेगढ़ थाना पुलिस मृतदेह उद्धार करी तदंत आरंभ करिछि
नयगढ़ रणपुर ब्लॉक चांदपुर रामचंडी हाई स्कूल रे शिक्षक नियुक्ति दाबी रे स्कूल रे ताला पकाइले गां लोके एतिसो छात्र छात्री ओ अभिभावक स्कूल आगरे धारणा देथिले स्कूल रे 245 जण पिलांक पई अछंती मात्र 4 जण शिक्षक दीर्घ दिन हेला प्रधान शिक्षक ओ संस्कृत शिक्षक पदवी खाली पडिछि तुरंत शिक्षक नियुक्ति करबाकु दाबी करछंती छात्र छात्री नवरंगपुर जिला उमरकोट को सब डिविजन घोषणा दाबी रे मिलित नागरिक सुरक्षा मंच पक्षर करा जायछि शोभायात्रा शताधिक लोक मां पेंड्राणी मंदिर निकटर शोभायात्रा रे बाहरी बस स्टैंड रे प्रतीक धारणा देथिले जिलार चंदाहांडी झरीगा रायघर उमरकोट और डाबुगा ब्लॉक ने नुआ सब डिविजन गठन करबाकु लके दीर्घ दिन हेला दाबी करछंती फुलवाणी सहर को पॉलीथिन मुक्त करने पर सचेतनता शोभायात्रा आज विभिन्न स्कूल इको क्लब छात्र छात्री माने शोभायात्रा रे जाई परिवेश सुरक्षा संपर्कित स्लोगान देथिले सहर परिक्रमा करी पॉलीथिन मुक्त रहबा को आह्वान देथिले छात्र छात्री प्रदेश कांग्रेस कमिटी तरफ आरंभ होइथिबा इंदिरा ज्योति यात्रा आज ढेंकनाळ ठारे पहुंचीथिला गतकाल ठारु आरंभ होइथिबा ए यात्रा आगामी 19 तारिख पर्यंत जारी रहइबो ए यात्रा आज सकाळे ढेंकनाळ कॉलेज बाईपास ठारु आरंभ होई सहर मध्य दे अनुगुल मुखे जाइछि जाजपुर जिला व्यासनगर पौरांचल कन्हीपुर ठारे मधुसूदन आदिवासी उन्नयन परिषद एक नूतन कार्यालय समेत एक आदिवासी भाषा शिक्षा विद्यालय उद्घाटित हो करंजियार पूर्वतन विधायक तथा हो भाषा शिक्षा परिषद अध्यक्ष पद्मचरण हाइब्रु यह उद्घाटन करते व्यासनगर तथा जिलार आदिवासी पिलामाने किपरि हो भाषा लेखापढ़ा शिखिपारे और हो भाषार किभली प्रचार प्रसार हो पार से संपर्क कार्यक्रम में विस्तृत आलोचना होता पर अनुष्ठान परिसर में वृक्षारोपण कार्यक्रम होता अक्टोबर 29 रे भुवनेश्वर रे मुख्यमंत्री द्वारा उद्घाटित होइतिबा विपर्यय प्रस्तुति सचेतनता रथ आज गंजाम जिले में पहुंची गंजाम जिला रंगेलुंडा ब्लॉक तरफ एक सचेतनता रथ को स्वागत कर बन्या मरुड़ी बात्या अंशुघात भाई विभिन्न प्रकार प्राकृतिक विपर्यय संपर्क में रथ सचेतन कराऊ ब्लॉक ऑफिस परिसर में रथ को रखा जाता विभिन्न प्रकार प्राकृतिक विपर्यय निजक रक्षा पाइब से संपर्क में रंगेलुंडा ब्लॉक विभिन्न स्कूल छात्र छात्री अंचलवासी को बुझा जाता चारिदिनिया गजपति जिला गस्तर आसीथिबा सामाजिक सुरक्षा और भिन्नक्षम सशक्तिकरण विभाग सचिव नितिन चंद्र गजपति जिलार गोसाणी और रायगढ़ ब्लॉक विभिन्न स्थान परिदर्शन कर जिलार विभिन्न विभाग सरकारी उन्नयनमूलक काम से समीक्षा कर सचिवों गस्त समय जिलार सब विभाग विभाग अधिकारी और जिलापाल उपस्थित थे नयगढ़ पुरुणा सहर स्थित सागर पोखरी निकटरे पंचक अवसर में आरंभ हो बोत बंदाण महोत्सव यह उद्घाटन करछंति स्थानीय विधायक अरुण साहू पांच दिन धरी चलिबाकु थिबा एक कार्यक्रम रे प्रतिदिन संध्या रे सांस्कृतिक कार्यक्रम अनुष्ठित होउछि 14 वर्ष हेला बोत बंदाण कमिटी पक्षरु एही कार्यक्रम रो आयोजन करा जाउछि आपण देखते जिला रिपोर्ट समय बुलेटिन को ये रखुचु नमस्कार।